ଜୟ ଶ୍ରୀ ଜଗନ୍ନାଥ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣଙ୍କୁ କିଏ ଧୋକା ଦେଉଛି ନା ଆପଣ ସହିଯାଆନ୍ତୁ, କିନ୍ତୁ ତାଙ୍କୁ ଧୋକା କେବେ ଦିଅନ୍ତୁନି। କାହିଁକି ନା ଧୋକା ଖାଇଲା ବାଲା ଦିନେ ତ ସହିଯିବ, କିନ୍ତୁ ଧୋକା ଦେଲା ବାଲା ସବୁକିଛି ଦିନେ ଦିନେ ତାକୁ ଚାଲିଯିବ, ତା ପାଖରେ କିଛି ରହିବନି। ସେଥିପାଇଁ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସହିତ କ'ଣ କରିଥିଲା? କି ଧୋକା ଦେଇଥିଲା, କି ଛଳନା କରିଥିଲା? ସବୁ ଛଳନା କରିକିରି ରାଜ୍ୟ ସବୁକିଛି ଛଡ଼େଇ ନେଇଥିଲା। ଦେଖ, ଦୁର୍ଯ୍ୟୋଧନ କ'ଣ ଭୋଗ କରିପାରିଲା? ନା ସେ ରାଜ୍ୟ, ନା ସେ ସିଂହାସନ କିଛି ଭୋଗ କରିପାରିଲାନି। ଦେଖ, ନିଜ ଜୀବନ ମଧ୍ୟ ଚାଲିଗଲା। ସେଇ ପାଣ୍ଡବମାନେ ସହି ଯାଇଥିଲେ ବୋଲି ଦେଖ ସବୁକିଛି ତାଙ୍କ ଦେଇ ଫେରି ଆସିଗଲା। ସେଥିପାଇଁ ପ୍ରିୟ ବନ୍ଧୁ, ଆପଣ ଥରେ ଟିକେ ବୁଝିଯାଆନ୍ତୁ ନା, ସେ ପାଣ୍ଡବଙ୍କ ଭଳି ସହିଯାଆନ୍ତୁ ନା। ଦେଖିବ ଦିନେ ନା ଦିନେ ଆପଣଙ୍କ କତିରେ ସବୁକିଛି ଫେରି ଆସିବ। ତମ ସହିତ ଯେ ଧୋକା ଦେଉଛି ନା, ଦେଖିବ ଦିନେ ନା ଦିନେ ତାଙ୍କ କତିରୁ ସବୁ ଭଗବାନ ଛଡ଼େଇ ନେଇଯିବେ। ରାଧେ ରାଧେ।